ଚଳିତ ବର୍ଷ କରୋନା କଟକଣା ମଧ୍ୟରେ ପାଳିତ ହେବ ସୟଦ ଅବଦୁଲ ଶକୁର ଶାହ ଓ ଫକୀର ବାବାଙ୍କ ଉର୍ସ ପର୍ବ। ସୀମିତ ଭକ୍ତଙ୍କ ଉପସ୍ଥିତିରେ ଆସନ୍ତା 25 ଓ 26 ତାରିଖ ଏହି ପର୍ବ ପାଳନ କରାଯିବ। ସୁବର୍ଣ୍ଣପୁର ଜିଲ୍ଲା ତରଭାଠାରେ ଥିବା ଫକୀର ବାବାଙ୍କ ମସଜିଦରେ ସବୁ ବର୍ଷ ବହୁତ ଆଡ଼ମ୍ବରରେ ପାଳିତ ହୋଇଥାଏ ଏହି ପର୍ବ। ଏହି ଉତ୍ସବରେ ସାରା ଦେଶରୁ ମୁସଲମାନ ସମ୍ପ୍ରଦାୟର ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ବାବାଙ୍କ ଦର୍ଶନ ପାଇଁ ଆସିଥାନ୍ତି। ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ଜିଲ୍ଲା ପ୍ରଶାସନ ଭିଡ଼ ଜମାଇବାକୁ ବାରଣ କରିଛନ୍ତି। କେବଳ 200 ଭକ୍ତରେ ସୀମିତ ରଖିବା ନେଇ ଶାନ୍ତି କମିଟି ବୈଠକରେ ଉପଜିଲ୍ଲାପାଳ ନିହାର ରଞ୍ଜନ କହଁର ପ୍ରକାଶ କରିଥିଲେ। ଏହି ବାର୍ତ୍ତାକୁ ସର୍ବସାଧାରଣରେ ପହଞ୍ଚାଇବା ନେଇ ବୁଧବାର ତରବା ମସଜିଦ ମଜାର କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। କମିଟି ସଭାପତି ସୁଲେମାନ ଖାଁ ସରକାରୀ ନିର୍ଦ୍ଦେଶକୁ ପାଳନ କରିବା ସହ ପରମ୍ପରାକୁ ବଞ୍ଚାଇ ରଖିବା ନେଇ ନୀତିକାନ୍ତି କରାଯିବା, ଭୋଜନ ଓ ରହିବା ବ୍ୟବସ୍ଥା ବନ୍ଦ କରାଯିବା, ଦୋକାନ ବଜାର ନ ଲଗାଇବା ଆଦିକୁ ନେଇ ଏକ ସାମାଜିକ ସମ୍ମିଳନୀର ଆୟୋଜନ କରି ସୂଚନା ପ୍ରଦାନ କରିଥିଲେ। ଏ ବର୍ଷ ଆମେ COVID-19 ଆଖି ଆଗରେ ରଖି ଯେତେ ଶ୍ରଦ୍ଧାଳୁ ଆସିବେ ଆମର ବାବାଙ୍କର ଚାହିଁନେ ବାଲି ସମସ୍ତଙ୍କୁ ଆମେ ଗୋଟେ ଖେଲ ଆମର ତରଭା ସହର ଖେଲ ପଡ଼ିଆରେ ସମସ୍ତଙ୍କୁ ସେନେ ରଖି ଗୋଟେ ବ୍ୟାରିଗେଡ଼ ମାଧ୍ୟମରେ ଆମେ ଆମର ବାବାଙ୍କର ଦରବାରକେ ଆସିବେ ଏବଂ ଏନୁ ସିନି ଚାଦର ଫାତିଆ କରିକିରି ପୁଣି ତାଙ୍କର ସେଇ ଫିଲ୍ଡ ପଡ଼ିଆକୁ ଯାଇ ତାଙ୍କର ସେ ଯିବାର ସୁବିଧା ସେଠି କରାହେଇଛି। ଏଥର ଆମେ ଖାଇବାର ଆଉ ରହିବାର ବ୍ୟବସ୍ଥା ବନ୍ଦ କରାଯାଇଛି ଆଉ କୌଣସି ଦୋକାନ ବଜାରର ବି ବ୍ୟବସ୍ଥା କରାନେଇଯାଏ ଆଉ ଆମର ଚଦର ପ୍ରସେସନ ଯେଉଁ ସହର କରାଯାଏସି ସେଟା କରାଯିବା କିନ୍ତୁ କୌଣସି ବାଜା ବଜା ମାଧ୍ୟମରେ ନାହିଁ ଆମର ଓନ୍ଲି ତକରିର ପ୍ରୋଗ୍ରାମ ହିସାବରେ ସହର ଚାରିଆଡ଼େ ଚଦର ପ୍ରସେସନ କରାଯିବ। ଏ ବର୍ଷ ଆମେ ଆମର ମେହମାନମାନଙ୍କୁ ଖବର ଦେଉଛୁ ଯେ କି ଯେତେ କମ୍ ହେବା ସେତେ ଆମକୁ ଭଲ ବୋଲିକିରି କହୁଛୁ। ବାକି ଏଥର ଅନ୍ୟ ବର୍ଷ ଅପେକ୍ଷା ଏଥର ଅଧା ହେବେ ବୋଲିକି ଆମେ ଆଶା କରୁଛୁ।